करी मत्तो प्रभु को दर्शन करी से अपरंतु आनंद पाउचन आसंतु अनेक पिलाठु आरंभ करी बड़ पर्यंत समस्त आसी थान कोई मिति थाउचु पढ़ीबू ना ना कौन साईनंदिनी महापत्र साईनंदिनी महापत्र साईनंदिनी महापत्र ए नाटा टी भले कौन साईना दिनी कौन साई नंदिनी केड़े सुंदर ना ये किंतु आपको पता लगे साई नंदिनी हैं तते जे पत्र एम तो कहू आज का संगे आसचु रथ देख मामा आई नानी मासमा गौली रे जदे हजी जीवु जगन्नाथ के कृपा रे पाइबे मस मासमा जे आसछन समस्त पाइबे हजी बनी नाही आज रथ उपरे दर्शन कलु कौन अनुभव कलु कौन मागिलु जगन्नाथ मते भल पाठ दियो भल विद्या बुद्धि दियो भल डांस करे जेमते मु आम घर फैमिली लोक मान को भल रख सब निज पई घर लोक पई आ बाहर लोक पई किछ न बाहर लोक को पई हां अछि समस्त बाहर लोक भल रुहंतु जो माने केते ओडिसा रे कि ओडिसा बाहर आछंती केते जण से माने भल रुहंतु एक कथा बिल्कुल कहिनु मु कहिलालु कहू बिल्कुल कहिनु हैं कहि छु नाचो से कुछ नहीं जगन्नाथ को पाखरे नाचु आगे को नाचो ओडिसी से कुछ ना आज कल जो नाचो ओडिसी ओडिसी केते वर्ष होला सिखिलु दि वर्ष होला नि सिखिले को ओडिसी नाचो देखंती देखती जगन्नाथ जो रथ पटे बस कि डांस देख ओडिसी देखती समस्ते ओडिसी डांस माने खाली माने जो समस्ते नाचती समस्ते देख जगन्नाथ देख जगन्नाथ बलभद्र सुभद्र देखती नाच देखती ना रथरे से कहीं आसती नाच देखा ना भक्त को देखा भक्त को देखा नाच देखा भी आसती रथ जात्रा महाप्रभु करती नाच देखापी महाप्रभु निजे नाचती हाँ जान प्रभु को नाचो देखि छु आज्ञा केते बेले प्रभु नाचंती पहंडी जते बेले होंती सते बेले नाचंती पहंडी बेले प्रभु पहंडी बेले नाची नाची आसंती आ कुछ नाचिलार वस्त्र पिंधंती हां टाहिया पिंधंती नाचिला बेले टाहिया ही पिंधिबे तमे पिंधो टाहिया आज्ञा आज्ञा के भलो नाचिबो महाप्रभु नाचो सिखि चंती ना सेमति नाचु चंती प्रभु सिखि जंदी नाचो सिखि जंदी प्रभु कोठी को स्कूल ले सिखिले को स्कूल ले सिखि नांती जगन्नाथंकर माने ओडिसी मानकर इच्छा थे कि मु करे कि भलो पाठ सेसना तू नाचो सिखु छ सो संग मान नाचु चंदी प्रभु को स्कूल ले नाचो सिखिले प्रभु कोठी सिखि नांती आ जानिले केमती राती रे राती जतले हुए जने रात राति जत हुए जने रानी आसिक नाचती आगे से नाच से देखती जा हाउ पिलाटी हेले मध्य महाप्रभु प्रति श्रद्धा विश्वास रही नाचे प्रभु पाखे नाच प्रभु तो नाच देखु को क्लास पढ़ु क्लास सिक्स धन्यवाद देवी तेज जा नाच शिख प्रभु आगे नाचब प्रभु तो निजे नाचिला बाला नचेला बाला ठाकुर जो रथ जात्रा आसंती पिलाटी कहला प्रभु नाच देखा आसंती वास्तव में प्रभु नाच देखा आसंती नाचवाक आसंती निजे नाचवा सहित भक्त मानक नचे था जो भक्त भगवान नाच भितर सृष्टि हुए महाप्रभुकर घोष जात्रा आसतु से ही भक्त मैने प्रभु पाखे अच्छा जय जगन्नाथ आपणकर ना टे कह मो ना सुमित्रा जेना मुमित्रा जेना जाजपुर आगे सुमित्रा जेना जाजपुर जाजपुर के जन आस आम तीन जन आनी जन आस ना ना प्रभु जगन्नाथ अच्छा कहीं डर प्रभु जगन्नाथ अच्छा डर क्या डर क्या भय क्या ठाकुर अच्छा चौ बाहा भक्त यह कहते सत कि मन भितर भय आज्ञा क्या छाड़ी भय यह गोटे थे जदि हृदय सृष्टि है कंपन सृष्टि कर थरा बाहर कर आपड़ थरुँच कौप
ସରୋଜ ଭାବରେ ଜଗନ୍ନାଥ ମୁଁ ବହୁତ ଭଲ ପାଏ, ମୋର ଦୁଃଖରେ ସୁଖରେ ହସ ଲୁହରେ ସବୁଥରେ ସିଏ ମୁଁ ବହୁତ ବଡ଼ ବଡ଼ କଷ୍ଟରୁ ସିଏ ମୋତେ ରକ୍ଷା କରିଛନ୍ତି, ସେଥିପାଇଁ ବଡ଼ ବଡ଼ କଷ୍ଟରୁ ମହାପ୍ରଭୁ ରକ୍ଷା କରିଛନ୍ତି, ସେଥିପାଇଁ ମୁଁ ଜଗନ୍ନାଥଙ୍କ କତିରେ କୃତଜ୍ଞ, ନିଶ୍ଚିତ କୃତଜ୍ଞ। କିନ୍ତୁ କ'ଣ କହିବେ ସେ ଅନୁଭୂତି କହିଲେ ଯେଉଁ ବଡ଼ ବିପଦ କଥା। ହଁ, ଯେତେବେଳେ ମୋର ହେଉଛି ଯେଉଁ ପାକସ୍ଥଳୀ କଣା ହେଇଯାଇଥିଲା, ଇନଫେକ୍ସନ୍ ହେଇଯାଇଥିଲା, ସେତେବେଳେ ମୋର ଫାର୍ଷ୍ଟ ଇଣ୍ଡୋସ୍କୋପି ହେଇଥିଲା, ସେକେଣ୍ଡ ଇଣ୍ଡୋସ୍କୋପିକି ମୁଁ ଆସିକି ଯେତେବେଳେ ପରୀକ୍ଷା କଲି, ମୁଁ କହିଲି ପ୍ରଭୁ ମୋତେ ଏଥିରୁ ମହାମୁକ୍ତି କର, କାରଣ ମୋରି ସମୟରେ ଆମ ଘର ପାଖରୁ ଆଉ ଜଣକୁ ଏମିତି ହେଇଥିଲା, ସିଏ ମରିଗଲା। ମୋର କୁନି ଛୁଆଟି ମୁଁ ବହୁତ କଷ୍ଟ ପାଇଥିଲି, ଡାକିଥିଲି ଭୁବନେଶ୍ୱରରେ, ସେତେବେଳେ ମୁଁ ଟେଷ୍ଟ ପରେ ମୋର ଭଲ ଆସିଲା ରିପୋର୍ଟ, ସେ ତାପରେ ଅନେକ କଷ୍ଟ, ଏମିତି ଗୋଟେ ପିତ୍ତକୋଷରେ ଷ୍ଟୋନ୍ ହେଇଥିଲା, ଏମିତି ରାତିରେ ଏମିତି କିଏ ଚିପିକି ବାହାର କରିଦେଲେ, ଭଗବାନଙ୍କୁ ମୁଁ ସବୁବେଳେ ଡାକେ, ସେଇଦିନରୁ ମୁଁ ବହୁତ ଭଗବାନଙ୍କ କତିରେ ଋଣୀ। ମୁଁ ଏତିକି କହୁଛି ଭଗବାନ, ପ୍ରଭୁ ସାରା ଦୁନିଆର ଦୁଃଖ ଦୂର ହଉ, ଦୁଃଖୀ ରଙ୍କି ଯୋଗୀ ଭୋଗୀ ସମସ୍ତେ ମଙ୍ଗଳ ହୁଅନ୍ତୁ, କାହାରିରେ ଯାହାର କେହି ନାହିଁ ତାର ଜଗନ୍ନାଥ ହିଁ ଭରସା, ପ୍ରକୃତରେ ଯାହାର କେହି ନାହିଁ ତାର ଜଗନ୍ନାଥ ଭରସା। ଧନ ସମ୍ପତ୍ତି ଥିଲେ ବି କେହି ଜୀବନ ପାଇବେନି ବେଳେବେଳେ, କିନ୍ତୁ ତାଙ୍କର ମୁଁ ହେଉଛି ପ୍ରଭୁଙ୍କ କଥା ଭାବୁଛି, ମୁଁ କ୍ୟାମେରା କଥା କ'ଣ, ଯେତେବେଳେ ହେଉଛି ମୁଁ ଆସିଥିଲି ଆର ଥରିକ, ମୋର ବହୁତ 11-12 ରାତି ପର୍ଯ୍ୟନ୍ତ ମନ୍ଦିର ଭିତରେ ହିଁ ରହିଲି, ଗଲିନି, ମୋର ଦେହ ଖରାପ ଥାଏ। ସେତେବେଳେ ଆସିଲେ ଜଗନ୍ନାଥ ଖୁଣ୍ଟିଆ ତାଙ୍କର ଜଣେ ସେବକ, ମୋତେ କହିଲେ ମାଆରେ ତୁ ଏତେ ସମୟ କାହିଁ ଠିଆ ହେଇଛୁ, ମୁଁ କହିଲି ମୁଁ ଯିବିନି, ମୁଁ କହିଲି ମୁଁ ଯିବିନି, ମୋତେ ଠାକୁର ଏତେ ଦୁଃଖ ସବୁବେଳେ ଦେଉଛନ୍ତି, ଦେହ ଖରାପ ଅର୍ଥ ଅଭାବ, ଯାହା ଇଚ୍ଛା କରିଥିଲି ଗୋଟେ ଲେକ୍ଚର ହେବାକୁ ମୁଁ ହେଇପାରିଲିନି, ସେଇଟା ମୋର ବେଶୀ ଦୁଃଖ, କର୍ମରେ ନଥିଲା ମୁଁ ଆଉ କ'ଣ କରିପାରିବି। କ'ଣ ପଢ଼ିଛନ୍ତି ଆପଣ ଲେକ୍ଚର ହେଇପାରିଲେନି ବୋଲି କର୍ମକୁ ନିନ୍ଦା କରୁଛନ୍ତି? ମୁଁ ଓଡ଼ିଆ ଅନର୍ସ ରଖିକି PG କରିଥିଲି ରେଭେନ୍ସାରେ। ରେଭେନ୍ସାରେ ପାଠ ପଢ଼ି ଉଚ୍ଚ ଶିକ୍ଷିତ ହେଇ କର୍ମକୁ ନିନ୍ଦା କରୁଛନ୍ତି ଆପଣ? କର୍ମକୁ ନିନ୍ଦା ନୁହେଁ, ସେତେବେଳେ ମୋର ଆର୍ଥିକ ପରିସ୍ଥିତି ସହିତ ଦେହ ବହୁତ ଅସୁସ୍ଥ ହେଲା, ମୁଁ ତା ସିନା କହିବେ ନିଜର ଅସୁସ୍ଥତା କାମ ପାଇଁ, କିନ୍ତୁ ଆପଣ ଉଚ୍ଚ ଶିକ୍ଷିତ ହେଇ ଉଚ୍ଚାରଣ କଲେ କର୍ମରେ ମୋର ନାହିଁ, କର୍ମ ନିନ୍ଦାକୁ କଲେ ମୁଁ ଭାବିଲି ମୋର ସେଇଟା ପ୍ରାୟ ସେ ସ୍ଥାନ ପାଇବାରେ ପ୍ରାୟ ମୋର ଆପଣଙ୍କୁ ଜଲ୍ଦି ମୁଁ ବିଦା କରିବି। କାହିଁ କହିଲେ କ'ଣ ପାଇଁ କ୍ୟାମେରାକୁ ଅନେଇ ପାରୁନି? ଆଉ ଆପଣ ତ ଜଗନ୍ନାଥଙ୍କୁ ଅନେଇଛନ୍ତି, କାହିଁ କ୍ୟାମେରାକୁ ଅନେଇବେ? ଧନ୍ୟବାଦ ଦେବି, ଯେଉଁ ଆଶା ରଖିଥିବା ନିଶ୍ଚିତ ଭାବରେ ଯେଉଁ ଆପଣଙ୍କର ଲେକ୍ଚର ହେଇପାରିନାହାନ୍ତି, ମହାପ୍ରଭୁ କରନ୍ତୁ, ଏବେ ବି ନିଶ୍ଚିତ କେଉଁଠି ଗୋଟେ କର୍ମସଂସ୍ଥା ଆପଣଙ୍କୁ ଦିଅନ୍ତୁ। ଧନ୍ୟବାଦ ଦେବି, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସମସ୍ତେ ସମର୍ପି ଯାଆନ୍ତି, ଆସନ୍ତୁ। ଯେଉଁ ଭକ୍ତମାନେ ପ୍ରଭୁଙ୍କ ପାଖରେ ସମର୍ପିତ ଭାବ ନେଇ ଉପସ୍ଥିତ ହୁଅନ୍ତି, ସେ ହିଁ ପ୍ରଭୁଙ୍କୁ ଅନୁଭବ କରନ୍ତି ଏବଂ ପ୍ରଭୁଙ୍କର କୃପାକୁ ଲାଭ କରିଥାନ୍ତି। ଆସିବା, ଅନେକ ଭକ୍ତ ଅଛନ୍ତି। ଭବ ତୁମେ ନା କ'ଣ? ଆପଣ ସ୍ମିତା ରଥ, ମୁଁ ଖୋର୍ଦ୍ଧାରୁ ଆସିଯାଇଛି, ପୁରୀରେ ଆକ୍ଚୁଆଲି ମୋ ମାମୁଁ ଘର, ତ ମୁଁ ଜୟ ଜଗନ୍ନାଥ ଚ୍ୟାନେଲର ଗୋଟେ ବଡ଼ ଫ୍ୟାନ୍, ମୁଁ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ହିଁ ଦେଖେ, ତ ମୁଁ ଯେତେବେଳେ ରଥଯାତ୍ରା ହେଉଥିଲା 9 ଦିନ ମୋତେ ବହୁତ ଆସିବାକୁ ଇଚ୍ଛା ହେଉଥିଲା, କିନ୍ତୁ ମୁଁ ଯେହେତୁ ଜଣେ ଲେକ୍ଚର ସେଠୁ କାର୍ଯ୍ୟବ୍ୟସ୍ତତାରୁ ଆସିପାରୁନଥିଲି, ଯାହା ହେଉ ଜଗନ୍ନାଥ ମୋତେ ତାଙ୍କ ପାଖକୁ ଡାକିକି ଆଜି ନେଇ ଆସିଛନ୍ତି, ମୁଁ ବହୁତ ସେଥିପାଇଁ ଖୁସି। ମୋ ଅନୁଭୂତିରୁ ମୁଁ କିଛି କହିବାକୁ ଚାହୁଁଅଛି, ମୁଁ ଯେତେବେଳେ ଫାର୍ଷ୍ଟ MBA ମୋର କମ୍ପ୍ଲିଟ୍ କଲି, ସେତେବେଳେ ମୁଁ କୌଣସି ଜାଗାରେ ଚାକିରି ପାଉନଥିଲି, ବହୁତ ଜାଗାରେ ଇଣ୍ଟରଭ୍ୟୁ ଦେଇଥିଲି କିନ୍ତୁ କେଉଁଠି ବି ମୋର ଚାକିରି ହେଉନଥିଲା, ତ ମୁଁ ଯେତେବେଳେ ମୋ ବୋଉ ସହିତ ଆସିଥିଲି ମନ୍ଦିର, ମୋ ବୋଉ କହିଲା କଳ୍ପବଟ ବୃକ୍ଷମୂଳରେ ତୁ ସୂତା ବାନ୍ଧେ, ତ ସେଇଠି ଜଣେ ଭାଇନା ଥିଲେ, ମୁଁ ସେଇଠି ସୂତା ଗୋଟେ ବାନ୍ଧିଲି କଳ୍ପବଟ ବୃକ୍ଷମୂଳରେ, ତା'ର 4-5 ଦିନ ଯାଇଛି କି ନାହିଁ, ମୋତେ ଗୋଟେ କଲେଜରୁ ଇଣ୍ଟରଭ୍ୟୁ ପାଇଁ ଡାକରା ଆସିଲା, ଆଉ ମୁଁ ସେଇଠି ଯାଇକି ଇଣ୍ଟରଭ୍ୟୁ ଦେଲି, ଫାର୍ଷ୍ଟ ଇଣ୍ଟରଭ୍ୟୁରେ ହିଁ ମୁଁ କ୍ଲିୟର କରିଗଲି, ଆଉ ମୁଁ ସେଇଦିନଠୁ ଗୋଟେ ଲେକ୍ଚର ଚାକିରି କରିସାରିଛି, ତ ମୁଁ ସେଥିପାଇଁ ଜଗନ୍ନାଥ ପାଖରେ ବହୁତ ଋଣୀ, ଆଉ ଜଗନ୍ନାଥଙ୍କ କୃପାରୁ ହିଁ ଏହା ସମ୍ଭବପର ହେଇ ହୋଇଅଛି। ଆପଣ ଜୟ ଜଗନ୍ନାଥ TVର ଜଣେ ଦର୍ଶକ, ଜୟ ଜଗନ୍ନାଥ TVକି ଭଲ ପାଆନ୍ତି? ବୋଧ ହୁଏ ଆପଣ ଜୟ ଜଗନ୍ନାଥ TVରେ କହିବା ପାଇଁ ଘରୁ ପୁରା ସବୁ ଘୋଷିକି ଆସିଛନ୍ତି।
ନାଇଁ ମୁଁ ଘରୁ ଘୋଷିକି କିଛି ଆସିନି, ମୁଁ ଜାଣିନଥିଲି ଏଇଠି ହେଉଛି ବୋଲି। ମୋ ବୋଉ ମୋତେ ଦେଖେଇଲା ଜୟ ଜଗନ୍ନାଥ ଚ୍ୟାନେଲରେ ହେଉଛି। ମୁଁ ଭିଡ଼ିଓ ଆକ୍ଚୁଆଲି ଠାକୁରଙ୍କର ଫଟୋ ଉଠାଉଥିଲି, ତ ମୋତେ ଗୋଟେ ଇଣ୍ଟରେଷ୍ଟ ଆସିଲା, ଦେଖିଲି ସବୁ ଲୋକ କହୁଛନ୍ତି, ତ ମୋର ଗୋଟେ ଇଣ୍ଟରେଷ୍ଟ ଆସିଲା ଯେ ନାଇଁ ଆପଣମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭି କାହା ପାଇଁ କି ସେ ଭକ୍ତମାନେ କେତେବେଳେ ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ ଆମେ ଆପଣଙ୍କ ପାଇଁ ଅଛୁ, ସେବାରେ ଅଛୁ। ତେଣୁ ଆପଣମାନଙ୍କର କଥା ଶୁଣି ଆଜି ଓଡ଼ିଶାବାସୀ ଯିଏ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ ନାଁ ଜାଣିଥିଲେ, କିନ୍ତୁ ମହାପ୍ରଭୁଙ୍କ ଭକ୍ତ ବତ୍ସଳ ଭକ୍ତ ପାଖରେ ଏତେ ମହାପ୍ରଭୁ ରହନ୍ତି ତାହା କେହି ବି ଜାଣିନଥିଲେ, ଆପଣମାନଙ୍କ ଠାରୁ ଜାଣୁଛନ୍ତି ଏବଂ ଶ୍ରୀକ୍ଷେତ୍ରକୁ ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହେଉଛନ୍ତି। ଆକ୍ଚୁଆଲି ଜୟ ଜଗନ୍ନାଥ ଚ୍ୟାନେଲରୁ ହିଁ ମାନେ ଠାକୁରଙ୍କର କିଛି ନୀତି କେତେ ନିୟମ ସବୁ କିଛି ଜାଣି ହେଉନଥିଲା, ଯେଉଁଟା ଜୟ ଜଗନ୍ନାଥ ଚ୍ୟାନେଲରୁ କିଛିଟା ଜିନିଷ ପୁରା ଜାଣି ହେଉଛି, ଯେଉଁଟା ପୁରା ଲିଭ୍ ଟେଲିକାଷ୍ଟ ପୁରା ସବୁ ଦେଖାଉଛି। ତ ଲୋକମାନେ ବି କୋଣ ଅନୁକରେ ପୃଥିବୀର ଜାଣିନଥିଲେ ଜଗନ୍ନାଥଙ୍କ ବିଷୟରେ। ଯଦି ବି ଆଜି ରଥଯାତ୍ରା ପାଇଁ ଏତେ ସବୁ ଗହଳି ହେଉଛି 9 ଦିନ 10 ଦିନ କାଳ, ଏଇସବୁ ସମ୍ଭବ ହେଇପାରିଛି କେବଳ ଜୟ ଜଗନ୍ନାଥ ଟିଭି ଯୋଗୁଁ, ସମ୍ଭବ ମହାପ୍ରଭୁଙ୍କ ପାଇଁ। ହଁ, ଏଇ ତ ଏକରେ ତ ଜୟ ଜଗନ୍ନାଥ ମାନେ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରଭୁ ଏଇସବୁ ସମ୍ଭବ ହେଇପାରିଛି, କିନ୍ତୁ ଯେଉଁ ନୀତି ନିୟମଟା ଲୋକଙ୍କ ପାଖରେ ଯାଇକି ପହଞ୍ଚି ପାରୁନଥିଲା, ଏଇ ଯେଉଁ ସେଇ ମହାପ୍ରଭୁଙ୍କ ପ୍ରତି ଅନୁପ୍ରାଣିତ ହୋଇଛନ୍ତି ମାଧ୍ୟମ ଜୟ ଜଗନ୍ନାଥ ଟିଭି, ସମ୍ଭବ ମାଧ୍ୟମ ଜୟ ଜଗନ୍ନାଥ ମାଧ୍ୟମ, ତାଙ୍କ ଯୋଗୁଁ ତାଙ୍କ ବିନା ଏଇ ଦୁନିଆରେ କିଛି ବି ସମ୍ଭବ ନୁହେଁ, ସେଇ ଜଗନ୍ନାଥଙ୍କ ଯୋଗୁଁ ହିଁ ଆମେ ସବୁ ଦୃଷ୍ଟି ରହିପାରିଛେ, ଏଇ ଜୟ ଜଗନ୍ନାଥ ଚ୍ୟାନେଲ ହିଁ ତାଙ୍କର ହିଁ ପାଇଁ ହିଁ। ଅନ୍ତରେ ଯେତେବେଳେ ଆସିଲା ଶବ୍ଦଟିଏ ସେଇ ଶବ୍ଦଟା ହିଁ ମୁଁ ମନେ ରଖିଲି, ଏ ଜୟ ଜଗନ୍ନାଥ ଚ୍ୟାନେଲ ସବୁ ତାଙ୍କରି ପାଇଁ, ମହାପ୍ରଭୁ ଚାହିଁଥିଲେ ବୋଲି ହେଇଛି। ଅନୁଭୂତି ଗୋଟେ କୁହନ୍ତୁ ଆପଣଙ୍କ। ଆଉ ଗୋଟେ ଅନୁଭୂତି କହୁଛି, ମୁଁ ଆର ବର୍ଷ ମୋ ସାଙ୍ଗ ସହିତ ଆସିଥିଲି ଟ୍ରେନ୍ରେ ରଥଯାତ୍ରା ନୀଳାଦ୍ରି ବିଜୟ ଦିନ ଆସିଥିଲି ଦେଖିବା ପାଇଁ। ଆମେ ଯେତେବେଳେ ଫେରିଲୁ 5:30 ବେଳକୁ ଫେରିଲୁ, ସେତେବେଳକୁ ମୁଁ ଟ୍ରେନ୍ ଟିକେଟ୍ଟା ଆମେ ପାସେଞ୍ଜରରେ କରିଥିଲୁ, କିନ୍ତୁ ଆମେ ଏକ୍ସପ୍ରେସ୍ରେ ଚଢ଼ିଗଲୁ, କାରଣ ଟାଇମ୍ ପାସେଞ୍ଜର ଟ୍ରେନ୍ଟା ପଳେଇଥିଲା, ଟାଇମ୍ ନଥିଲା ଆମ ପାଖେ, ସନ୍ଧ୍ୟା ସେତେବେଳକୁ ହେଇଯାଇଥିଲା। ତ ଆମେ ଯେତେବେଳେ ପଳେଇଲୁ ସେତେବେଳକୁ ଆମେ ବସିପଡ଼ିଲୁ ଯାଇକି ଏକ୍ସପ୍ରେସ୍ ଟ୍ରେନ୍ରେ, କିନ୍ତୁ ଆମ ପାଖେ ଥିଲା ପାସେଞ୍ଜର ଟିକେଟ୍। ଆମେ କିଛି ବାଟ ଯାଇଛୁ, ଆମକୁ ସାକ୍ଷୀଗୋପାଳ ଷ୍ଟେସନରେ TTI ଟିକେଟ୍ ମାଗିଲା, ତ ଆମେ ସେଇ ପାସେଞ୍ଜର ଟିକେଟ୍ ଦେଖାଇଲୁ, ତ ସିଏ ଆମ ଉପରେ କିଛିଟା ଏମିତି ରାଗିଲେ, କହିଲେ ବି କ'ଣ ପାଇଁ କରିନ, କିନ୍ତୁ ତାପରେ ଯେତେବେଳେ ଆମେ କହିଲୁ ଯେ ଆମେ ଏମିତି ପୁରୀ ଆସିଥିଲୁ ଦେଖିବା ପାଇଁ ନୀଳାଦ୍ରି ବିଜୟ, ଆମ ପାଖେ ରସଗୋଲା ଭୋଗୁଲୁ, ତାପରେ ଟାଇମ୍ ନଥିଲା, ଟ୍ରେନ୍ ଟାଇମ୍ ହେଇଗଲା, ଆମେ ପଳେଇ ଆସିଲୁ, କିନ୍ତୁ ଟ୍ରେନ୍ଟା ଛାଡ଼ିଦେଲା। ତାପରେ ସେ କ'ଣ ପାଇଁ ଜଗନ୍ନାଥଙ୍କ ନାଁ କହିଲାଙ୍କୁ ସିଏ କ'ଣ ପାଇଁ କିଛି ଖୁସି ହେଇଗଲେ, ମାନେ ପଚାରିଲେ କେମିତି କ'ଣ ଦର୍ଶନ କଲ, ରସଗୋଲା ଭୋଗ କଲ କି ନାହିଁ, ତ ତାପରେ ଆମକୁ ଛାଡ଼ି ବି ଦେଲେ, ତ ତାପରେ ଆମେ ଭଲରେ ବି ଯାଇକି ଖୋର୍ଦ୍ଧାରେ ପହଞ୍ଚିଗଲୁ। ନାମର ପ୍ରଭାବ ଶାସ୍ତ୍ର ବର୍ଣ୍ଣିତ, ସମସ୍ତେ କୁହନ୍ତି ପ୍ରଭୁଙ୍କ ନାମକୁ ଉଚ୍ଚାରଣ କଲେ କ'ଣ ଅନୁଭବ କ'ଣ ପ୍ରାପ୍ତି ହେବେ, ନିଜେ କହୁଛନ୍ତି। ନାମ ଉଚ୍ଚାରଣ କରିବା ଦ୍ୱାରା ମାନସିକତା, ଅପରପକ୍ଷର ମାନସିକତା ଯାହା ଆପଣଙ୍କ ପ୍ରତି ଥିବ ନିଶ୍ଚିତ ଭାବରେ ପରିବର୍ତ୍ତନ ଧାରା ଆସିବ। ଯାହା ହଉ, ସୁନ୍ଦର ଅନୁଭୂତି ପାଇଁ ଗୋଟେ ପୁସ୍ତକ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସେମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଅନ୍ୟମାନଙ୍କୁ ମଧ୍ୟ କୁହନ୍ତୁ ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ। ଜୟ ଜଗନ୍ନାଥ ମୋ ଚ୍ୟାନେଲରେ, ମୁଁ ବି ୟୁଟ୍ୟୁବ୍ ଚ୍ୟାନେଲ, ଆକ୍ଚୁଆଲି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରିବି, ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ। ଜୟ ଜଗନ୍ନାଥ। ପ୍ରଭୁଙ୍କର ଭକ୍ତ ଆଜି ଅଛନ୍ତି ନିଶ୍ଚିତ ଭାବରେ, ସେଇ ଭକ୍ତଙ୍କ ଠାରୁ ଭକ୍ତିର କଥା ଜାଣିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ? ସତ୍ୟଭାମା ଦେବତା। କୋଉଠୁ ଆସିଛନ୍ତି? କଟକ। କଟକରୁ ଆସିଛନ୍ତି? କଟକ କୋଉଠୁ? କଟକ 42 ମୌଜା। ଆପଣ ଟିକେ କ୍ୟାମେରାକୁ ଚାହିଁବେ। ଆଜି ଯେତେବେଳେ ଆସିଛନ୍ତି ଶ୍ରୀକ୍ଷେତ୍ରକୁ, ମୁଁ ବହୁତ ବର୍ଷରୁ ଆସୁଛି, ମାନେ ପ୍ରାୟ ବୋଧେ 15 ବର୍ଷରୁ କଣ୍ଟିନ୍ୟୁ ମୁଁ ଆସୁଛି। ବହୁତ କିଛି ଘାତ ପ୍ରତିଘାତ ଦେଇକି ମୁଁ ଆସେ, ବହୁତ ପ୍ରୋବ୍ଲେମ୍ରେ ବି ଆସେ, କିନ୍ତୁ କିଛି ମୁଁ କହେନି। କିନ୍ତୁ କହନ୍ତିନି ସିନା, ମନ ଭିତରେ ଆପଣଙ୍କର ଭାଷା ଯାହା କହୁଛ, ମନ ଭିତରେ ଅନେକ ଅକୁହା କଥା ପ୍ରଭୁଙ୍କ ପାଇଁ ରଖିଛନ୍ତି। ଏ ଆଖିର ଲୋହ ଲୁହ ମନର କୋହ ପ୍ରଭୁଙ୍କ ପାଇଁ, ଯାହା ଅନ୍ତର ଭିତରେ ଅଛି ପ୍ରଭୁ ସମାଧାନ କରିବେ ବୋଲି ବିଶ୍ୱାସ ବି ମଧ୍ୟ ଅଛି। ତାଙ୍କର ଗୋଟେ ଛୋଟ ଅନୁଭୂତି କହିବାକୁ ଚାହୁଁଛି। 12 ବର୍ଷ ତଳେ, ପ୍ରାୟ 10-12 ବର୍ଷ ତଳେ, ଆମେ 2 ଜଣ ଯାକ ହଜବ୍ୟାଣ୍ଡ ୱାଇଫ୍ ଭୋର 4ଟାରୁ ଆସୁଛୁ, ବାଇକ୍ରେ ଆସି ପହଞ୍ଚିଗଲୁ, ତାପରେ ଆମେ ମନ୍ଦିରରେ ପହଞ୍ଚୁ, ଛୋଟ ପିଲାଟେ ଗୋଟେ ଆସି କହିଲା, ଆଜ୍ଞା ଆପଣ
दर्शन करेंगे जगन्नाथ। मुझे कहली हाँ ना आपड़ ये बसतु मुझी दर्शन करा कहला ठीक अच्छे बसचु। ताप से भितर गला कहला ठीक जगन्नाथ भाया छोट पिले कहला भोग आणिक देवी आपन को मो जेजे भोग कर नीति देवी आप खाई जब दर्शन करा ने कह ठीक अच्छे बसलु आए भोग आणिके मत आम दीज खाइल मैंने मुझे बोलते जीवन रुठ भल जिनस खाई से दिन हाँ खाइल दीजन जाकर जगन्नाथ नाभीर भी चंदन आणिक देला से चंदन भी आम पाइलु। तापर से आमको नहींक गला देख ली जगन्नाथ जो पादुक आसे गोटे स्त्रीलोक से पादुक खाऊ मो मन टे आसला मुझे कहली एत सुंदर प्रसाद खाई आदुक खाइबे कहीं मानने आसचे पक कि कौन स्नेहित कहीं एत खाइबी ए कहीकि आम महाप्रसाद खाया गलु। महाप्रसाद बहुत खाई बहुत आगुरी बहुत थर खाई के पक देखी नी कि से दिन दीटा पक मान महाप्रसाद देहरे बाहर मत एत जोर कांद लगे मुझे कहली ये प्रभु तुम कि लीला मुझे भाभीदेली बोली मत से देखेदेली से तो पक काढ़ ये मत कह काढ़ खाइबा से तो कहले ना मत तू कहीं आणलु मनरे किंतु कहीं आणलु प्रसाद मोर ई को कहीं निंदा कलु से तो सहती ना मत निंदु मो कहल को के मैंने खुशी रे कांदिकी खुशी से खाइल एमती बहुत प्रकार अनुभूति कहीपरिनी मत मो अनुभूति शुणिले हुए तो लोक मैंने कह पगल कहूँ बहुत किसी अनुभूति अच्छे वास्तव में महाप्रभु कहते मत निंदे निंदु मोर बाना को मोर कैवल्य को मो निर्माल्य को मोर महाप्रसाद को केवे निंदु ना आपड़ जो मन भितर निंदित नाहंती मन भितर किंतु गोटे रहिला बोली आपणकर से प्रतिफलित कले आपण भी सहीता अनुभव कले कौपाई ये सम्मुखीन हेले अवस्था हेले जा हौ अंगे अंगे प्रभु को हृदय हृदय आपड़ अनुभव कर प्रभु केत कृपा करती प्रभु केत सचेतन करती प्रभु केत केवल मत देखु सेमती मोर इच्छा सेम आसिक देखु सेमती मोबाइल देखापी के मोबाइल अस्ट्रगल क्रिएट न करतु मुझे आस खाली दर्शन कर खुशी मन एत मोर पाखे मगुणी महाप्रभु करतु अनेक तो पहाड़ भली दुख नहीं कि आसी अनेक अकुआ कथा रही प्रभु को कहतु प्रभु शुणतु प्रभु तार समाधान निश्चित करेंगे। जय जगन्नाथ टीवी पक्ष आपन को धन्यवाद देवी पुस्तक खंडे प्रदान करी। जय जगन्नाथ टीवी सहित संपर्क अच्छी ना जय जगन्नाथ बहुत बहुत धन्यवाद। जय जगन्नाथ भक्तं भक्तिर प्रकाशित जो शब्द आम अनुभव कर शब्द ब्रह्म को से भक्त माने अच्छा प्रभु कथा को कहवापी निश्चित भाव जय जगन्नाथ आपण का ना कौन सीमा नायक मु कटक रु आटक रु कौन कह आज ओडावासी शुणे प्रभु जगन्नाथ बहुत किसी अच्छी बहुत आम गोटे कह माने ये सब जो असुविधार मुझे ठाकुर को डाकि सब कम मोर भल पूरण होनुभूति ये मुझे आसबार मोर जमा ये ना प्रोग्राम कि भगवान एति दया मोता मत टाणी आईले आई अनुभूति जी मुझे आगुरी जहाँ मोर जीवन आसी मुझे से सब यहीना किसी कहीपरिनी ईये कि बाहुड़ा दिन आसली तार अनुभूति मोर हो बहुत बड़ अनुभूति कौन बाहुड़ा दिन पाइले बड़ अनुभूति पाइली ये मुसिली ठाकुर को दर्शन कली तर जगन्नाथ सुभद्रा बलदेव रथ टाणी छुईली कि कालिया रथ भितर जमा पशि पाइली कि टाणी पाइली मो मन बहुत दुख है जैक मुझे शोपड़ी घरे बहुत मन दुख है कहली कालिया तुम रथ को मुझे छुई पाइली कि तुम दौड़ी टाणी पाइली जैसे शोली तापर मोर कौन मन है पाँचटा बाजिला मुझे धोई धाई गाधे पाधे पुणी आसली आसिक मो मन भितर ये बहुत अफसोस रहा मुझे रथ मैंने दौड़ी भी छुई पाइली कि आसली मो पु कहला बो रथ लगी ना रथ अध बाटे अच्छा मुझे खुशी दौड़ी आसली
ମାନେ ଏତେ ଭିଡ଼ରେ ବି ମୁଁ ଆସିକି ଠାକୁରଙ୍କୁ ରଥକୁ ସେଇଠୁ ବହୁତ ଖୁସି ହେଇଗଲା। ରଥ ତିନି ରଥ ବସିକି ଛୁଇଁଲି, ମୁଁ କହିଲି ହେ ପ୍ରଭୁ କାଳିଆ ଠାକୁର ମୋ ଉପରେ ଏତେ କରୁଣା ତୁମର ବୋଲି କହିକି ମୁଁ କୋଟି କୋଟି ମୁଣ୍ଡିଆ ମାନେ ମୁଁ ପୁରା କାନ୍ଦିକି ଆଉ ରହି ନ ପାଇଲିନି। ମୁଁ ତ ଏତିକି ମୋର ବହୁତ ବଡ଼ ଅନୁଭୂତି। ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଭକ୍ତ ତ ଯେତେବେଳେ ଦର୍ଶନ କରିବାକୁ ଆସନ୍ତି ନିଶ୍ଚିତ ଭାବରେ ସେ ଭକ୍ତଙ୍କୁ ସ୍ୱାଗତ କରିବା, ଠିଆ ହେଇଛନ୍ତି କହିବା ପାଇଁ ପ୍ରଭୁଙ୍କ କଥା। ଜୟ ଜଗନ୍ନାଥ, ଆପଣଙ୍କ ନାଁ କ'ଣ? ଶ୍ରଦ୍ଧାଞ୍ଜଳି କର। କେଉଁଠୁ ଆସିଛନ୍ତି? ଆମେ ବାଲିସାହି ଏଇଠୁ ଆସିଛୁ। ବାଲିସାହି, ଦର୍ଶନ କରେ ସକାଳୁ ପହରରେ ମଙ୍ଗଳ ଆଳତିରେ ସବୁବେଳେ ଦର୍ଶନ କରେ, କିନ୍ତୁ ବହୁତ ଅନୁଭୂତି ଅଛି। ମୁଁ ଖାଲି ଆଜି ଗୋଟିଏ କଥା କହୁଛି, ମୁଁ ବହୁତ ଦୁଃଖ ରହିଯାଇଛି। ମୋର ବଡ଼ ଭଉଣୀର ପୁଅଟା ପଢ଼ିଥିଲା, ଆଇଟିଆଇ ପଢ଼ିଥାନ୍ତା, ଅଧା ପଢ଼ିକି କୁଆଡ଼େ ପଳେଇଯାଇଛି। ଯେଉଁ ସତଜୟ ଜଗନ୍ନାଥ ଟିଭି ଏଇ ଚ୍ୟାନେଲ ସିଧା ସ୍ଥାନରେ ସବୁ ଚ୍ୟାନେଲ ମିଶିକିରି, କିନ୍ତୁ ମୋ ପୁତ୍ରକୁ କେଉଁଠି ବି ଥାଉ, ତା ମାମା ଦେହ ଖରାପ ସାନୁ ଯେଉଁଠି ବି ଥା। ପ୍ରକୃତରେ ଭକ୍ତ ଯେତେବେଳେ ଚିନ୍ତା କରେ ଚିନ୍ତାମଣି, ଆପଣ ଦୁଃଖରେ ପଡ଼ିଛନ୍ତି, ଆପଣ ଆସିଲେ ଏଠି କହିଲେ ପୁତ୍ରା ପଳେଇ ଆସିବ। ଇଏ ସୂଚନା କେନ୍ଦ୍ର, ଇଏ ଜଗନ୍ନାଥ ସୂଚନା କେନ୍ଦ୍ର, ଜଗନ୍ନାଥ କେମିତି ଆସିବ? ତାକୁ ସେ ଯେଉଁଠୁ ଆଣିବା କଥା ପ୍ରଭୁ ଆଣିବେ, ପ୍ରଭୁଙ୍କୁ ନିବେଦନ କରିବେ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବେ। ଏଠି ଆସି କହିବେ କିଏ ଆପଣଙ୍କ ପୁତ୍ରକୁ ଆଣିକି ଦେବ? କାଳିଆ ପାଖରେ କହିବେ, କାଳିଆ କରିବେ, ବିଶ୍ୱାସ ଅଛି। ଧନ୍ୟବାଦ ଆପଣଙ୍କୁ, ଧନ୍ୟବାଦ। ପ୍ରଭୁ କି ଲୀଳା ତୁମର, ତୁମେ ଜାଣିଥିବ। ହକ୍ ଅଧିକାର ସାବ୍ୟସ୍ତ କରିବା ପାଇଁ ଭକ୍ତ ପଛଉ ନାହାନ୍ତି, ରଥରେ ବସି ସବୁ ତ ଦେଖୁଛ। ସମସ୍ତଙ୍କର ଲୀଳାକୁ ଆପଣ ଅନୁଭବ କରୁଛନ୍ତି, ଆପଣଙ୍କ ଲୀଳାକୁ ମଧ୍ୟ ଭକ୍ତମାନେ ଅନୁଭବ କରୁଛନ୍ତି। ଭକ୍ତିର କାର୍ଯ୍ୟକ୍ରମ ଆମେ ଏଇଠି ରଖିବା, ବିଶ୍ରାମ ଦେବା। ଅନେକ ଭକ୍ତ ପୁଣି ଭକ୍ତିର କଥା ଭାବନା ଭିତରେ ରହିଛନ୍ତି, ଆଜି ରଥ ଉପରେ ପ୍ରଭୁଙ୍କୁ ଦର୍ଶନ କରିବେ। ଆପଣ ମଧ୍ୟ ସେଇ ରଥ ଆରୁଢ଼ ଅବସ୍ଥାରେ ପ୍ରଭୁଙ୍କୁ ଦର୍ଶନ କରିବେ। ଅନେକ ପାରମ୍ପରିକ ଭଜନ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଶୁଣିବାକୁ ପାଇବେ, ପ୍ରଭୁଙ୍କର ଦର୍ଶନ ପାଇବେ। ଆସନ୍ତୁ ବର୍ତ୍ତମାନ, କିନ୍ତୁ ପ୍ରଭୁଙ୍କର ଅନେକ ନୀତି ଆମେ ଅଧର ନୀତିଠୁ ଆରମ୍ଭ କରି ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ ସମସ୍ତ ନୀତି ଦେଖିଲେ, ତେଣୁ ବାକି ରହିଛି ମହାପ୍ରଭୁଙ୍କର ପହଡ଼ ନୀତି। ନିଶ୍ଚିତ ଭାବରେ ପହଡ଼ ନୀତି, ବଡ଼ସିଂହାର ବେଶ, ଏସବୁ ତ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ଜୟ ଜଗନ୍ନାଥ ଟିଭିରେ ଆସନ୍ତୁ, କାର୍ଯ୍ୟକ୍ରମ ସୂଚନା କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ସେ ସମ୍ପର୍କରେ ଜାଣିବା, ତାପରେ ଯିବା ପ୍ରଭୁଙ୍କ।